ସେଦିନ ରାସ୍ତାରେ ଯାଉ ଯାଉ ହଠାତ୍ ଦେଖାଯାଇଥିଲା ମୋର ପୁରୁଣା ବନ୍ଧୁ ରୟାଲ ଷ୍ଟାଗ୍। ନିଜକୁ ଭାରି ଖରାପ ଲାଗୁଥାଏ କାରଣ ସାମାନ୍ୟ ଝିଅଟା ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, ପୁଣି ଆମ ପାଞ୍ଚ ଦଶ ବର୍ଷର ବନ୍ଧୁତ୍ୱ। ବିଚରା ରୟାଲ ଷ୍ଟାଗ୍ଟି ରାସ୍ତାରେ ପଡ଼ିଥାଏ ଆଉ ତାର ଉପର ଠେପିଟା ବି ଗଳି ପଡ଼ିଥାଏ। ମୋତେ ଭାରି ଲାଜ ଲାଗୁଥାଏ ଆଉ ନିଜକୁ ଖରାପ ଭାବୁଥାଏ କି ସାମାନ୍ୟ ଝିଅଟା ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ସେ ଝିଅ ମୋତେ ପ୍ରାଣ ଦେଇଥିଲା ଆଉ କହିଥିଲା ମୋ ମୁଣ୍ଡ ଛୁଇଁ କୁହ କି ତମେ ଆଉ ସେ ରୟାଲ ଷ୍ଟାଗ୍ ସହିତ ମିଶିବନି କି କଥା ବି ହେବନି। ଆଉ ତା ବଦଳରେ ଝିଅ ବୁଦ୍ଧିରେ ପୁରୀ ମୁଁ ସେ ରୟାଲ ଷ୍ଟାଗ୍କୁ ଛାଡ଼ିବି।